ଏବେ ସବୁ କଥାରେ ଟଣା ଅତରା ସବୁବେଳେ ଲାଗିଛି ଖବର ଧାଡ଼ି। ତା ଭିତରେ ଭଲ ଓ ଜରୁରୀ ଖବର ବି ଅଛି, ଆଉ ବି ଅଛି ମିଛ ଚର୍ଚ୍ଚା। ତା ଭିତରକୁ ଯିବା ନାହିଁ, ସତ ଓ ଯାହା ଯେମିତି ସେମିତି ଖବର ଆମର ଆଞ୍ଚଳିକ ସମ୍ବାଦର ସକାଳର ଖବର। ନମସ୍କାର, ଖବର ସହ ମୁଁ ଜ୍ୟୋତିରେଖା। ଗତ 10 ବର୍ଷରେ ମୋର ପ୍ରତିନିଧିତ୍ୱ ପଛୁଆ ଥିବା ବଲାଙ୍ଗୀରକୁ ଆଗେଇ ନେଇଛି। ପୂର୍ବରୁ ଯେଉଁମାନେ ପ୍ରତିନିଧିତ୍ୱ କରୁଥିଲେ ସେମାନେ ଏ ଅଞ୍ଚଳର ସମସ୍ୟା, ଲୋକଙ୍କର ଜୀବନଯାପନ ଶୈଳୀ, ସଂସ୍କୃତି ଏପରିକି ଦୈନନ୍ଦିନ ଜୀବନଯାପନ କରିବାର ତରିକା ଉପରେ ଅବଗତ ନଥିଲେ। ଏପରିକି ଏ ଅଞ୍ଚଳକୁ ସେମାନେ ଭଲ ପାଉଥିଲେ କି ପାଉନଥିଲେ ସେଇଟା ତ ବିତର୍କର କଥା, କିନ୍ତୁ ଏହା ସତ ଯେ ସେମାନେ ଲୋକଙ୍କ ସମସ୍ୟାକୁ ହୃଦୟଙ୍ଗମ କରିନଥିଲେ। ହେଲେ ମୋର ପ୍ରତିନିଧିତ୍ୱ ସମୟରେ ପାନୀୟ ଜଳ ହେଉ କି ରାସ୍ତାଘାଟ, ଶିକ୍ଷା ଭିତ୍ତିଭୂମି ହେଉ କି ସ୍ୱାସ୍ଥ୍ୟ ସମସ୍ୟା, କ୍ରୀଡ଼ା ଭିତ୍ତିଭୂମି ହେଉ କି ଜଳସେଚନ, ଏ ସମସ୍ତ ଦିଗରେ ଉନ୍ନତି ହୋଇଛି। ସ୍ୱାସ୍ଥ୍ୟଗତ କାରଣରୁ ମୁଁ ନିର୍ବାଚନ ଲଢ଼ୁନଥିବା ବେଳେ ଏଥର ମୋର ପୁଅକୁ ଆପଣମାନେ ଆଶୀର୍ବାଦ କରନ୍ତୁ। ମୁଁ ନିର୍ବାଚନ ନ ଲଢ଼ିଲେ ବି ପ୍ରତ୍ୟକ୍ଷ ରାଜନୀତିରେ ଆପଣମାନଙ୍କ ସେବା କରିବି ଓ ମୋର ପୁଅ ବିଧାୟକ ଭାବରେ ଆପଣମାନଙ୍କ ସେବା କରିବ। ଗୋଟିଏ ଭୂତିରେ ଦୁଇଟା ଭୂତିଆର ଆପଣମାନେ ପାଇପାରିବେ ବୋଲି ଆଇନ ମହାବିଦ୍ୟାଳୟ ପାଖ ପଡ଼ିଆରେ ବଲାଙ୍ଗୀର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଏକ ବୈଠକ ଜନ ଆଶୀର୍ବାଦ କାର୍ଯ୍ୟକ୍ରମରେ ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି ବଲାଙ୍ଗୀର ବିଧାୟକ ନରସିଂ ମିଶ୍ର। ପରେ ସାଧାରଣ ଜନତାର ମତ ନେବା ସହ ନିଜ ପ୍ରାର୍ଥୀତ୍ୱ ସମ୍ପର୍କରେ ମତ ଦେଇଥିଲେ ସମରେନ୍ଦ୍ର ମିଶ୍ର। ସବୁ ଲୋକ ସବୁଦିନ ଲାଗି ତମେ ଠକି ନେଇ ପାର, ଏଥର ନିଶ୍ଚୟ ଧରା ପଡ଼ବ। ଏବଂ ସର୍ଭେ ରିପୋର୍ଟ ମାନେ କହୁଛେ ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ଏଥର ହାରିଯିବା, ଏଥର ହାରିଯିବା, ସେଥିଲାଗି ସେ ବ୍ୟତିପ୍ରସ୍ତ ହେଇଯାଉଛନ୍। ଏବଂ ପଶ୍ଚିମ ଓଡ଼ିଶା ଲୋକଙ୍କୁ ଶାନ୍ତ କରିବା ଲାଗି କଟା ବାଜିରେ ଠିଆ ହେଲେ ମତେ ଭଲ କରିବେ ବୋଲିକରି ସେ କଟା ବାଜିରେ ଠିଆ ହେବାକୁ ଯାଉଛନ୍। ଲୋକ ଠକବାର ଲାଗି ଇନା ଯେନ୍ମାନେ ଠକା ଭଡ଼ା କରସନ୍, ଯେନ୍ମାନେ ଠକା ଭଡ଼ା କରସନ୍, ସେ ଲୋକମାନଙ୍କୁ ଭୋଟ ନେଇ ଦେବାର କଥା। ତମେ ଯଦି କର୍ବ ତ କହିବ କର୍ମୀ ବୋଲିକିରି କର୍ବ, ନେଇ ପାର ମୁଇଁ ନେଇ ପାରେ ବୋଲିକିରି କହିବ। ସେ ମକଦମା ଚାଲିଛେ ବୋଲେ ମୁଖ୍ୟମନ୍ତ୍ରୀ ତମେ ଚୁପ, ମୁଖ୍ୟମନ୍ତ୍ରୀ ତମେ ବୋଲୁଛ ଯେ ମୁଇଁ ଏକଦମ ନିର୍ମଳ, ମୁଇଁ ଲାଞ୍ଚ ଖୋଜ ନେଇ ଖାଏ, ମୁଇଁ ଦୁର୍ନୀତିଗ୍ରସ୍ତ ରୁହେ ସେ। କିନ୍ତୁ ସବୁଥିରୁ ବେଶୀ ଦୁର୍ନୀତିଗ୍ରସ୍ତ ମୁଖ୍ୟମନ୍ତ୍ରୀ କେନ ଯଦି ଅଛନ୍, କେବେ ଓଡ଼ିଶାରେ ଥିଲେ, ଆଜି ଦିନରେ ଅଛନ୍ ବଲାଙ୍ଗୀରରେ, ତାଙ୍କର ଯେନ୍ ଏମ୍ଏଲ୍ଏ ଏମ୍ପି ଥିଲେ, ଏହାରେ ଯେନ୍ ବାବୁ ରଡ଼ବାକେ ଯାଉଛନ୍, ତାଙ୍କର ପରିବାର ଗୋଟେ ସିଲିଂ କେସ୍ ହେ 4,000 କୋଟି ଟଙ୍କାର ଦୁର୍ନୀତି ହେଇଛେ, 4,000 କୋଟି ଟଙ୍କାର ଦୁର୍ନୀତି ହେଇଛେ। ଏବଂ ବିଧାନସଭାର ଗୋଟେ କମିଟି ସାରା ଇନକ୍ୱାରି କରୁଛେ, ବାରମ୍ବାର ବିଧାନସଭାରେ ମୁଁ ତାକୁ ଉଠାଦେବି, ମୁଖ୍ୟମନ୍ତ୍ରୀ ଚୁପ୍ କହିଲେ ସେ ତାଙ୍କର ସାଙ୍ଗ ହେ, ତାଙ୍କର ଦଳର ଲୋକ ହେ। ଆଜି ଯେନ୍ ବ୍ଲକ କେ ଗଲେ, ମ୍ୟୁନିସିପାଲିଟି କେ ଗଲେ ଦୁର୍ନୀତି ଭରପୁର ହେଇକି ରହିଛେ। ଦେଓଗାଁ ବଲାଙ୍ଗୀର ବ୍ଲକ ଅଞ୍ଚଳରେ ଗୋପାଳଜୀଙ୍କ ସମର୍ଥନ ବଢୁଥିବା ଦେଖାଯାଉଛି। ଉଭୟ ରାଜ୍ୟ ଓ କେନ୍ଦ୍ରରେ ବିଜେପିର ସରକାର ଆଣିବା ପାଇଁ ବଲାଙ୍ଗୀର ବିଧାନସଭା ପ୍ରାର୍ଥୀ ଗୋପାଳଜୀ ପାଣିଗ୍ରାହୀ ଦେଓଗାଁ ବଲାଙ୍ଗୀର ବ୍ଲକ ଅଞ୍ଚଳ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଦେଓଗାଁ ବଲାଙ୍ଗୀର ବ୍ଲକର କୁତୁଲା, କଗାଁ, ମୁର୍ସିଂ, ବର୍କାନୀ, କୁଡ଼ାସିଙ୍ଗା ଅଞ୍ଚଳରେ ସାଧାରଣ ଜନତାଙ୍କ ସହ ଆଲୋଚନା ବେଳେ ଗୋପାଳଜୀ ଲୋକମାନଙ୍କୁ ସେମାନଙ୍କ ଦ୍ୱାରା ନିର୍ବାଚିତ ନେତାମାନେ କିପରି ନିଜର ବ୍ୟବସାୟ ପାଇଁ ସାଧାରଣ ଜନତାଙ୍କୁ ମିଛ କହୁଛନ୍ତି ତାହା ବୁଝାଇଥିଲେ। ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ଲୋଡ଼ଶକ୍ତି ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ସେ ଆମରଣ ଅନଶନ ଓ ଜଳ ସତ୍ୟାଗ୍ରହ କରୁଥିବା ବେଳେ ପ୍ରକଳ୍ପରୁ କେବଳ ନିଜର ଫାଇଦା ଉଠାଇବାକୁ ଲାଗି ପଡ଼ିଥିବା କଂଗ୍ରେସ ଓ ବିଜେଡି ନେତା ଏବେ ଏହି ପ୍ରକଳ୍ପର ଶ୍ରେୟ ନେବାକୁ ଲାଗି ପଡ଼ିଛନ୍ତି। ତେଣୁ ଏପରି ରଙ୍ଗ ବଦଳାଉଥିବା ଓ ମିଛ କହୁଥିବା ଲୋକଙ୍କୁ ପ୍ରତ୍ୟାଖ୍ୟାନ କରିବାର ସମୟ ଆସିଛି ବୋଲି ଲୋକଙ୍କୁ ନିବେଦନ କରିଛନ୍ତି। ଲୋଡ଼ଶକ୍ତି ଜଳସେଚନ ପ୍ରକଳ୍ପର ଶ୍ରେୟ ବିସ୍ଥାପିତ ଲୋକଙ୍କର ଓ ବଲାଙ୍ଗୀର ଜନସାଧାରଣଙ୍କର ବୋଲି ଶ୍ରୀ ପାଣିଗ୍ରାହୀ କହିଥିଲେ।
ଗୋପାଳଜୀଙ୍କ ପ୍ରଚାର ବେଳେ ସାଧାରଣ ଲୋକଙ୍କ ଆଗ୍ରହ ଓ ସମର୍ଥନ ବଢୁଥିବାରୁ ବିରୋଧୀ ଶିବିରରେ ଭାରଳି ପଡ଼ିଥିବା ଅନୁମାନ କରାଯାଉଛି। ଗୋପାଳଜୀଙ୍କ ଏହି ପ୍ରଚାର ସମୟରେ ମଣ୍ଡଳ ସଭାପତି ଓ ଅନ୍ୟମାନେ ଉପସ୍ଥିତ ଥିଲେ। କେମିତି ଲାଗୁଛି ଆମ ସକାଳର ଖବର? ମତାମତ ନିଶ୍ଚୟ ଦିଅନ୍ତୁ। ଆପଣ ଯଦି ପ୍ରଥମ କରି ଆମ ୟୁଟ୍ୟୁବ ଚ୍ୟାନେଲ ଦେଖୁଛନ୍ତି ତେବେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ କ୍ଲିକ୍ କରନ୍ତୁ। ଏବେ ଆମ ସକାଳର ଖବର ପହଞ୍ଚିଯିବ ଆପଣଙ୍କ ନୋଟିଫିକେସନ୍ ବକ୍ସରେ।